ସକାଳ 6ଟାରୁ ଦିନ 12ଟା ଯାଏ ହଡ଼ତାଳ କରୁଛି କଂଗ୍ରେସ। ହଡ଼ତାଳ ସମୟରେ ଆବଶ୍ୟକୀୟ ସେବାକୁ ବାଦ ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ହଡ଼ତାଳ କରାଯାଉଥିବା କଂଗ୍ରେସ କହିଛି। ଦୋକାନ ବଜାର ଗାଡ଼ି ମୋଟର ବନ୍ଦ ରହିଛି। ବାବଦରେ ଅଧିକ ସୂଚନା ପାଇଁ ଜୟପୁରରୁ ଆମ ପ୍ରତିନିଧି ମନୋଜ ଦାସ ଷ୍ଟୁଡ଼ିଓ ହେଉଛନ୍ତି। ମନୋଜ, ଜୟପୁରର ଚିତ୍ର କ'ଣ ଆସୁଛି? ଆଜି କଂଗ୍ରେସ ହଡ଼ତାଳ ଦେଇଛି, ଏହାକୁ ଲୋକଙ୍କ ସମର୍ଥନ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ଚିନ୍ମୟୀ, ଦେଖନ୍ତୁ, ମମିତା ମେହରଙ୍କୁ ନ୍ୟାୟ ଦେବା ପାଇଁ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦାବି ପାଇଁ ସାରା ରାଜ୍ୟ ଲଗାତାର ସବୁଠି ଆନ୍ଦୋଳନ ଦେଖାଯାଇଛି। ସାରା ରାଜ୍ୟ ଏବେ ବର୍ତ୍ତମାନ ଚଳୁଛି, ଯାହାକୁ ନେଇକି ଆଜି କଂଗ୍ରେସ ତରଫରୁ ରାଜ୍ୟ ସାରା 6 ଘଣ୍ଟିଆ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏ ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ କରାଇବା ଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଆମେ ଆପଣଙ୍କୁ ଜୟପୁରର ତାଜା ଚିତ୍ର ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ଯେଉଁ ଆନ୍ଦୋଳନ କରିବାକୁ ଯେଉଁ ହାଇକୋର୍ଟର ନିର୍ଦ୍ଦେଶ ରହିଥିଲା କି କୌଣସି ପ୍ରକାର ଗାଡ଼ି ଘୋଡ଼ାକୁ ଅଟକାଯିବ ନାହିଁ କିମ୍ବା ଦୋକାନ ବଜାରକୁ ବାଧ୍ୟତାମୂଳକ ବନ୍ଦ କରାଯିବ ନାହିଁ, ଏ ସବୁକୁ ନଜର ରଖିକି ବର୍ତ୍ତମାନ କଂଗ୍ରେସ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି। ସକାଳ 6ଟା ଠାରୁ ବର୍ତ୍ତମାନ ଏଠି ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଆମ ପାଖରେ ଜୟପୁର ବିଧାୟକ ତାରା ବାହିନୀପତି ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ଯେଉଁ ମମିତା ମେହରଙ୍କୁ ନ୍ୟାୟ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଇସ୍ତଫା ଦାବି ନେଇକି ବର୍ତ୍ତମାନ ସାରା ରାଜ୍ୟ ଜଳୁଛି, ତ ଏଠି ରାଜ୍ୟ ସରକାର କାହିଁକି ଏମିତି ଚୁପ୍ ହୋଇଛନ୍ତି ଆଉ କାହିଁକି ବାରମ୍ବାର ଆନ୍ଦୋଳନର ଦୃଶ୍ୟ? ଶୁଣନ୍ତୁ, ଦୁର୍ଭାଗ୍ୟଜନକ କଥା, ନବୀନ ବାବୁ କ'ଣ ଜାଣନ୍ତି କି ନାହିଁ ମୁଁ ଜାଣିନି ଏ କଥା, କିନ୍ତୁ ସାରା ଓଡ଼ିଶାରେ ନିଆଁ ଜଳୁଛି। ରୋମ୍ରେ ଯେତେବେଳେ ନିଆଁ ଜଳୁଥିଲା, ରୋମ୍ର ମହାରାଜା ସୁରାପାନ କରିକିରି ୟେସ୍ କରୁଥିଲେ। ମୁଁ ତ ଭାବୁଛି ସେୟା ନୁହେଁ ତ। ନବୀନ ବାବୁଙ୍କୁ ଅନୁରୋଧ, ଦୟାକରି ତମେ 25 ବର୍ଷ ମୁଖ୍ୟମନ୍ତ୍ରୀ ଭିତରେ ତମେ ତ ଲୋକଙ୍କ ପାଇଁ କିଛି କରିନ, ଲୋକଙ୍କୁ ଗୋଟେ ଜିନିଷ ଦେଇଛ ଯେଉଁଟାକି ଦୁର୍ନୀତି ଶିଖେଇଛ ଏବଂ ତା ସହିତ ନାରୀ ନିର୍ଯାତନା, ନାବାଳିକା ନିର୍ଯାତନା, ଆଜି ଶିକ୍ଷୟତ୍ରୀଙ୍କୁ ହତ୍ୟା କରିଛି, ତୁମର ମନ୍ତ୍ରୀକି ସୁରକ୍ଷା, ଏତିକି ଜିନିଷ ଲୋକଙ୍କୁ ତୁମେ ଦେଇଛ, ଦୟାକରି ତୁମେ ଇସ୍ତଫା ଦିଅ, ତୁମେ ଇସ୍ତଫା ଦିଅ, ତୁମ ମନ୍ତ୍ରୀଙ୍କୁ ଗିରଫ କର। ଯଦି ତୁମେ ଇସ୍ତଫା ନ ଦେଉଛ ତାହେଲେ ବହୁତ ଆନ୍ଦୋଳନ ହେବ, କଂଗ୍ରେସ ଦଳ ବହୁତ ଆନ୍ଦୋଳନ କରିବ, ବହୁତ ଆନ୍ଦୋଳନ କରିବ। ସେଥିପାଇଁ ମୁଁ ଅନୁରୋଧ କରିବି ନବୀନ ବାବୁଙ୍କୁ, ତୁମେ ତ ରୋମ୍ର ରଜା ହେଇଛ, ସେ ରୋମ୍ର ରଜାରୁ ଅବ୍ୟାହତ ହେଇ ଲୋକଙ୍କର ରଜା ହେଇଛନ୍ତି, ଲୋକ ଆପଣଙ୍କୁ ରଜା କରିଛନ୍ତି, ଲୋକଙ୍କ ସହିତ ରୁହ, ରୋମ୍ ରଜା ସହିତ, ରୋମ୍ର କିଙ୍ଗ ସହିତ, ପ୍ରଧାନମନ୍ତ୍ରୀ କିଙ୍ଗ ସହିତ ସମାନ ହୁଅନି। ସାର୍, ଆଗରୁ ଅନେକ ଏଭଳିଆ ଘଟଣା ଘଟିଛି, ଏବେ ମମତାଙ୍କ କଥା ଉଠିଛି, ଆଗରୁ କୁନ୍ଦିଲି ଉଠିଥିଲା, ପିହୁ ଉଠିଥିଲା, ପରି ଉଠିଥିଲା, କାହାକୁ ବି ନ୍ୟାୟ ମିଳିନି। କ'ଣ ଏ ସରକାର ନ୍ୟାୟ ଦେବାକୁ ଚାହୁଁନାହାନ୍ତି ନା ପ୍ରକୃତରେ ଏ ରାଜ୍ୟରେ ଏ ସରକାରରେ ମହିଳାଙ୍କୁ ନ୍ୟାୟ ମିଳିବ ନାହିଁ? ନାଇଁ, ଏ ରଜା, ଏ ଯେଉଁ ରୋମ୍ର ରଜା ଯେଉଁପର୍ଯ୍ୟନ୍ତ ନବୀନ ବାବୁ ଥିବେ ସେପର୍ଯ୍ୟନ୍ତ ନାରୀକି କେବେ ମର୍ଯ୍ୟାଦା ମିଳିବନି। ଯେଉଁ ରାଜ୍ୟରେ ଦିନକୁ 2 ଜଣ ରେପ୍ ଆଣ୍ଡ ମର୍ଡର ହେଉଛନ୍ତି ନାବାଳିକା, ବର୍ଷକୁ 2 ଜଣଙ୍କର ହେଉଛି କନଭିକ୍ସନ୍ ହେଉଛନ୍ତି, 2 ଜଣ ଦିନକୁ 2 ଜଣ ରେପ୍ ଆଣ୍ଡ ମର୍ଡର ହେଲେ ବର୍ଷକୁ, ଯେଉଁଟା ମୁଁ କହୁନି, ଏଇଟା କଂଗ୍ରେସ ଦଳ କହୁନି, ଯେଉଁଟା ତୁମର ଷ୍ଟାଟିଷ୍ଟିକ୍ ରିପୋର୍ଟ କରୁଛି, ଯେଉଁଟା ସର୍ଭେ ରିପୋର୍ଟ କହୁଛି, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣ ଜଣେ ମହିଳା, ଦେଖନ୍ତୁ ଅନେକ ଥର ମହିଳାଙ୍କୁ ନିର୍ଯାତନା ହେବାର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଆଜି ମମିତାଙ୍କୁ ନ୍ୟାୟ ଏବଂ ତାଙ୍କ ପରିବାରକୁ ନ୍ୟାୟ ଆଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଦଳରୁ ଇସ୍ତଫା ପାଇଁ ଲଗାତାର ଦାବି ଧରିଛି, ତଥାପି ରାଜ୍ୟ ସରକାର ସଚେତନ ହେଉନାହାନ୍ତି କି ରାଜ୍ୟ ସରକାରଙ୍କ କାନରେ ଏ କଥା ପଡ଼ୁନାହିଁ, ଏଇଟା କେତେ ଆଲୋଚନାର ବିଷୟ? ଦେଖନ୍ତୁ, ଆପଣ ଜାଣିଥିବେ କି ରାଜ୍ୟ ସରକାର ଜାଣିଶୁଣି ମଧ୍ୟ ଅନ୍ଧଭାବରେ ସେ ରହିଛନ୍ତି। ଏତେ ଅନ୍ୟାୟ ବିରୁଦ୍ଧ ଅତ୍ୟାଚାର ହେଉଛି ନାରୀମାନଙ୍କୁ, ତଥାପି ରାଜ୍ୟ ସରକାର କିଛି ପଦକ୍ଷେପ ନେଉନାହାନ୍ତି, ତାଙ୍କର ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ତ ଏବେ ଦେଖନ୍ତୁ, ଆମେ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଲେ ସେହି ଅନୁସାରେ ଆମେ ଗାଇଡ୍ଲାଇନ୍ ମାନିକି ଆମେ ଆଜି ଏଠାରେ ଷ୍ଟ୍ରାଇକ୍ କଲୁ, ହଡ଼ତାଳ କଲୁ, ତଥାପି ଏହି ନିୟମ ସମସ୍ତ ଦଳ ପାଇଁ ଲାଗୁ ରହିବ ତ?
ସେତେବେଳେ ଏହା ମୁଁ କହିବାକୁ ଚାହୁଁଛି ଏହା ବି ଗୋଟେ ପ୍ରଶ୍ନ ରହିଛି ଯେତେବେଳେ ଆନ୍ଦୋଳନ କଥା ଉଠୁଛି ସେତେବେଳେ ନିଆଁ ଏଭଳିଆ କଟକଣା କାହିଁକି ଲାଗୁଛି ଭାଇ କ'ଣ କହିବେ ଦେଖନ୍ତୁ ଲଗାତାର ଏତେ ବର୍ଷ ଭିତରେ 20 ବର୍ଷ ଭିତରେ ରାଜ୍ୟ ସରକାର ବାରମ୍ବାର ମହିଳା ଉପରେ ନାରୀ ନିର୍ଯାତନା ଉପରେ ଘଟଣା ସାମ୍ନାକୁ ଆସୁଛି ତଥାପି ଆଜି ବି ଗୋଟିଏ ନାରୀକୁ ନ୍ୟାୟ ମିଳିଲା ନାହିଁ କ'ଣ ମମିତାଙ୍କୁ ନ୍ୟାୟ ମିଳିବ ଆଗକୁ ଦେଖନ୍ତୁ ମମିତାକୁ ଆଉ ନ୍ୟାୟ ମିଳିବାର ପ୍ରଶ୍ନ ଉଠୁନାହିଁ କାରଣ ଯେଉଁଦିନ ମମିତା ମେହେରଙ୍କର ନିଖୋଜ ତାପରେ ଗୋବିନ୍ଦର ଗିରଫ ଗୋବିନ୍ଦ ଖୋସିବା କଥା ଯେତେବେଳେ ଆସିଲା ତାପରେ ଯେତେବେଳେ ଡେଡ଼ବଡ଼ି ମିଳୁଛି ମହାଲିଙ୍ଗ କଲେଜରୁ ଆପଣ ଯେଉଁ ସମୟ ସେମାନେ ଜନସାଧାରଣଙ୍କୁ ଭ୍ରମ କରିବା ପାଇଁ ଯେଉଁ ସମୟ ସେମାନେ ନେଲେ ହତ୍ୟାକାଣ୍ଡକୁ ଘଣ୍ଟ ଘୋଡ଼ାଇବା ପାଇଁ ଆଇରେ ଆଉ ନ୍ୟାୟ ମିଳିଲା ଭଳିଆ ନାହିଁ ନବୀନ ବାବୁ ଜାଣିଛନ୍ତି ନବୀନ ସରକାରର ଗୃହରାଷ୍ଟ୍ରମନ୍ତ୍ରୀ ଯେଉଁ ବିଭାଗ ନବୀନ ପଟ୍ଟନାୟକ ନିଜେ ରଖିଛନ୍ତି ତାଙ୍କର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସାମିଲ ଅଛନ୍ତି ଲୋକଲୋଚନକୁ ଆସିଗଲା ଦୀର୍ଘ ମାସେ ହେଲା ଓଡ଼ିଶା ପଡ଼ୁଛି ଉଠୁଛି ନବୀନ ବାବୁ କ'ଣ ଜାଣିନାହାନ୍ତି ଜାଣିଛନ୍ତି କିନ୍ତୁ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଜଣେ ମନ୍ତ୍ରୀ ଯଦି ଧରା ପଡ଼ିବେ ତାର ପଛରେ ଅନେକ ମନ୍ତ୍ରୀ ଯିବେ ନବୀନ ବାବୁ ଠିକ୍ ଜାଣିଛନ୍ତି ନିଶ୍ଚିତ ଭାବରେ ମନୋଜ ବର୍ତ୍ତମାନ ଆଜି କଂଗ୍ରେସ ହରତାଳ କରୁଛି ଏବଂ ଲୋକଙ୍କ ସମର୍ଥନ କେତେ ରହିଛି ଏସବୁ ଚିତ୍ର ଦେଖିଲା ପରେ କେଉଁଠି ନା କେଉଁଠି ଇଏ ଅନୁଭବ ହେଉଛି ଯେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ପାଳନ କରିବ କଂଗ୍ରେସ ଏବଂ କୌଣସି ଲୋକଙ୍କୁ ବାଧ୍ୟବାଧକତା କରାଯିବ ନାହିଁ ସେ ଚିତ୍ର ମଧ୍ୟ ଆସି ପହଞ୍ଚୁଛି ଏବଂ ଅନେକ ଲୋକ କେଉଁଠି ନା କେଉଁଠି ସମର୍ଥନ କରିଛନ୍ତି କିଛି ଲୋକ ସମର୍ଥନ କରୁନାହାନ୍ତି ଏହାର ଚିତ୍ର ମଧ୍ୟ ଆସି ପହଞ୍ଚୁଛି ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ ବର୍ତ୍ତମାନ ବଲାଙ୍ଗୀରକୁ ଯିବା ବଲାଙ୍ଗୀରରୁ ତରୁଣ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତରୁଣ ଜୟପୁରରୁ ମଧ୍ୟ ଚିତ୍ର ଦେଖୁଥିଲୁ କଂଗ୍ରେସ ହରତାଳ କରୁଛି ଯେ କିଛି ସ୍ଥାନରେ ମଧ୍ୟ ଗାଡ଼ି ମଟର ବନ୍ଦ ରହିଛି ବର୍ତ୍ତମାନ ବଲାଙ୍ଗୀରର ଚିତ୍ର କ'ଣ ରହିଛି ଦେଖନ୍ତୁ ଚିନ୍ମୟୀ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ହରତାଳ କରାଯାଉଛି 6 ଘଣ୍ଟିଆ ହରତାଳ କରାଯାଉଛି ସକାଳ 6ରୁ ଅପରାହ୍ନ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହରତାଳ ଜାରି ରହିବ ତେବେ ଲୋକମାନେ ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ କିନ୍ତୁ କଂଗ୍ରେସ କର୍ମୀମାନେ ଜୋର ଜବରଦସ୍ତି ଦୋକାନ ବଜାର ଯଦିଓ ବନ୍ଦ କରାଇନାହାନ୍ତି କିନ୍ତୁ ଜନସାଧାରଣ ମଧ୍ୟ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ସ୍ୱତଃ ପ୍ରଭୁତ ଭାବରେ ବଲାଙ୍ଗୀର ସବୁ ପ୍ରକାର ଦୋକାନ ବଜାର ବନ୍ଦ ରହିଛି କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିକି ତେବେ ଏବଂ କଂଗ୍ରେସର କର୍ମୀମାନେ ବର୍ତ୍ତମାନ କଚେରୀ ଛକରେ ଅଛନ୍ତି ସେମାନେ ହରତାଳ କରୁଛନ୍ତି ଉଭୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ କୁଶପୁତ୍ତଳିକା ଦେହା କରିଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ ରହିଛି ମମିତା ମେହେରଙ୍କୁ ନ୍ୟାୟ ଦାବି ଏବଂ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମମିତା ମେହର ହତ୍ୟା ଘଟଣାରେ ସମ୍ପୃକ୍ତି ଅଭିଯୋଗ ବିରୋଧୀ ଆଣୁଛନ୍ତି ଏବଂ ତାଙ୍କର ଇସ୍ତଫା ମଧ୍ୟ ଗୋଟେ ପ୍ରକାର ଦାବି କରୁଛନ୍ତି ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରିଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସର ଜିଦ୍ ରହିଛି ଯେ ସେମାନେ ଇସ୍ତଫା ଦେବା ପର୍ଯ୍ୟନ୍ତ ଏମିତି ବନ୍ଦ ହରତାଳ ଏବଂ ଆନ୍ଦୋଳନ ପ୍ରତିବାଦ ଜାରି ରହିବ ତେବେ ଆମ ସହିତ କିଛି କଂଗ୍ରେସ ନେତା ଅଛନ୍ତି ସିଧାସଳଖ ଆଲୋଚନା କରିବା ଯେ କାହିଁକି ଆଜି ହଠାତ୍ ହରତାଳ କଲେ ଏବଂ ଆପଣ ଯଦି ଜିଦ୍ରେ ଅଚଳ ଅଛନ୍ତି ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ମଞ୍ଚରେ ବସାଇକି ସ୍ୱାଗତ କରିଲା ଭଳିଆ ସ୍ଥିତି ଉପୁଜିଛି ଆପଣ କ'ଣ ଆଶା କରୁଛନ୍ତି ଦେଖନ୍ତୁ ବଲାଙ୍ଗୀର ଯେ ମମତା ମେହେରକୁ ଯେଉଁ ସାର୍ ନିମର ଭାବରେ ହତ୍ୟା କରାଯାଇଛି ବଲାଙ୍ଗୀର ଲୋକଙ୍କର ହୃଦୟ କାନ୍ଦିଛି ଏବଂ ଆଜି କଂଗ୍ରେସ ପାର୍ଟି ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ବିଭିନ୍ନ ସଂଗଠନ ବିଭିନ୍ନ ମର୍ଚେଣ୍ଟ ଆସୋସିଏସନ୍ ବସ୍ ଆସୋସିଏସନ୍ ଟ୍ରକ୍ ଆସୋସିଏସନ୍ ତାଙ୍କ ନିଜ ତରଫରୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ଏବଂ ବନ୍ଦ କରିଛନ୍ତି ଆଉ ବିଗତ ଗୋଟେ ମାସ ହେଲା ପରେ ବିଗତ 7 ତାରିଖ ନବୀନ ପଟ୍ଟନାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେଉଁ ଯିଏ ଡାଇରେକ୍ଟଲି ଇନଭଲ୍ଭ ଏହି ହତ୍ୟା ପଛରେ ତାଙ୍କୁ ମଞ୍ଚ ଉପରେ ବସେଇଛନ୍ତି ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର କଥା ଏହାଠୁ ଖରାପ ଜିନିଷ କିଛି ହେଇନପାରେ ଏବଂ ଆକୁ ଯଦି ଦିବ୍ୟଶଙ୍କର ମିଶ୍ର ଯଦି ଇସ୍ତଫା ନେଇ ଦିଅନ୍ତି କଂଗ୍ରେସ ଦଳ ତା'ର ଏଇ ଯେଉଁ ପ୍ରତିବାଦ ଆନ୍ଦୋଳନ ଜାରି ରଖିବ ଏବଂ ଆଗକୁ ଆହୁରି ତୀବ୍ରତର ହେବ ସମ୍ପୃକ୍ତି କଂଗ୍ରେସ ଦଳ ଆଣୁଛି ଏବଂ ପ୍ରତିବାଦ କରୁଛନ୍ତି କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ପ୍ରକାର ସୁରକ୍ଷା ଦେଉଛନ୍ତି ଅଭିଯୋଗ ଆଣୁଛନ୍ତି ଆଗକୁ ଆହୁରି କେତେ ଦିନ ଏମିତି ହରତାଳ ବିକ୍ଷୋଭ ପ୍ରତିବାଦ କରିବେ ନିଶ୍ଚିତ ଭାବେ ମମିତା ମେହେରର ହତ୍ୟା କରିକିରି ହତ୍ୟାକାରୀକୁ ନବୀନ ପଟ୍ଟନାୟକ ତାଙ୍କର ମଞ୍ଚରେ ବସେଇବାଟା ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟ ସେ ନିଜେ କହୁଥିଲେ ଯେ କୌଣସି ମାନେ ହତ୍ୟାକାରୀକୁ ସେ ପ୍ରଶ୍ରୟ ଦେବେ ନାହିଁ କିନ୍ତୁ ସେ କରୁଛନ୍ତି ତାର ଓଲଟା କାମ ସେଥିପାଇଁ ଯେପର୍ଯ୍ୟନ୍ତ ମମିତା ମେହେରର ନ୍ୟାୟ ନ ମିଳିବ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ଦେବେ ସେ ପର୍ଯ୍ୟନ୍ତ ଆମର କଂଗ୍ରେସର
ए आंदोलन हड़ताल सब प्रकार विक्षोभ जारी रहिबो आगामी दिन आपड़ आज देखिले छ घंटिया स्वतः प्रभुत्व भाव में बलांगीर जनसाधारण समर्थन करते दुकान बजार बंद करमती देखुं हड़ताल को आउ कौन रपर रणनीति आगक जेहतु कैप्टेन दिव्यशंकर मिश्र को इस्तफा व बहिष्कार करान जाए देखो आज बंद आपण मैंने देखुवे जोपरी भाव में सफल होक सइच्छार आम क्या जोर जबरदस्ती करूँ लोक सइच्छार आम नवेदन करूँ कल आ लोक दुकान बजार सब बंद रही सबुथ बेस दुखर विषय रहा जोटा मुख्यमंत्री दिव्यशंकर मिश्र जड़े दागी मंत्री तरह विभिन्न संगठन मान आरोप कर सी संपृक्त अच्छा सर्ते भी जड़े मुख्यमंत्री ताकि मंच में बसवाटा बहुत ही दुखदायक विषयटा आ मंच में बसई ना मुख्यमंत्री समस्त जनसाधारण को चैलेंज कर आम कहूँ अति आत्मविश्वास जोटा किंतु से लोकंर आक्रोश जाणी पार ना कि लोकंर आक्रोश के आज प्रमाणित कर बंदा कि लोकंर के आक्रोश रही निश्चित भाव में तरुण आम चित्र देखुल बलांगीर जे लोकंर समर्थन रही आज कांग्रेस हड़ताल करुवा समय दुकान बजार ये सब बंद रही बहुत बहुत धन्यवाद तरुण आपणकर तमाम सूचनापाई तेरे पूरा बंद प्रभाव केमती रही आम एने की देखुले जे कांग्रेस आज हड़ताल करुच्चार अनेक स्थान एवं जो बंद डाकरा देखा ताकि अंश देखा जदि मिलू कि हाइकोर्ट को निर्देश रही शांति श्रृंखला भाव में हड़ताल करेंगे कौन से लोक को बाध्यबाधकता करना भुवनेश्वर चित्र देखुले भुवनेश्वर में प्रभाव कि मात्रा आंशिक पड़ी कि कांग्रेस आज हड़ताल करुच्चे ममिता को न्याय देवाई एने की आज अत्यावश्यक सामग्री को बाद देखी कांग्रेस जो निवेदन करथिला जे जनसाधारण को जे सब किछि बंद रहइबो किंतु ताहा किछि मात्रा रे ही देखिबा को मिलुछि। बाबद्रे अधिक आलोचनापाई प्रदीप्त जोड़ी होती भुवनेश्वर आम प्रतिनिधि तबे भुवनेश्वर कौन रही चित्र आसतु नजर पकावा चलो ना चलो ना।